ବେଟେକା କିଟା ଭାବୁଛୁ? ଭାଇ ମୁଁ ଗୋଟେ କଥା ଭାବୁଥିଲି, ତୁ ଯେ ପୋଖରୀ ପାଣିରେ ଗାଧଉଛୁ ତ କିସ ହଉଛି? କିଟା ହବ? ଜର, ଥଣ୍ଡା, କାଶ ଏମିତି ମଝିରେ ମଝିରେ ହେଉଛି ଆଉ। ଭାଇ ଆଉ ଗୋଟେ କଥା ଜାଣୁଛୁ ନା, କିଟା? ବେ ଯଦି ଗଙ୍ଗା ପାଣିରେ ଗାଧେଇବୁ, ଗଙ୍ଗା ନଦୀରେ, ତାହେଲେ ତୋ ଦେହରେ ମଳିଥିବ, ହେଲେ ପାପ ତକ ସବୁ ଧୋଇଯିବ। ଏବେ ଆମର ଗାଁରେ ତ ବହୁତ ପାପ କରୁଛନ୍, ବହୁତ ଲୋକ ଅଛନ୍, ବହୁତ ପାପ କରୁଛନ୍। ହେଲେ ଆମେ ଗୋଟେ କାମ କରିବା କି, ତାକେ ଟ୍ରେନରେ ନେଇକରି ଗଙ୍ଗା ନଦୀରେ ଗାଧେଇ ପକେଇବା, ସବୁ ପାପ ବି ହେଇଯିବ। ଭାଇ ମୂର୍ଖଟା କେବେ ସେଟା କହିଲା ଟରେଣ୍ଟ କରିବୁ, ଟରେଣ୍ଟ କଲେ କେତେ ଖର୍ଚ୍ଚ ଜାଣିଛୁ ନା? ଭାଇ ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି। ମୋ ମୁଣ୍ଡରୁ ଯୋଉ ଆଇଡିଆଟା ବାହାରିଲା ନା, ସେଟା କେମିତି ଲାଗିଲା କହ ତ? କାଲିଟାରେ କହିଛି ନା ତୁଇ ବଡ ହେଲେ ମୁଖ୍ୟମନ୍ତ୍ରୀ ହେବୁ ବୋଲି। ତେବେ ଚାଲ କାମଟା ଆରମ୍ଭ କରିଦେବା, ଚାଲ। ବେରେଗା କିଟା? ଏଇଟା କିସ କହ ତ? ଏଟା ପୁଖରୀ। ଗୋଟେ ଚଟକଣ ଦେବି ଚେଟକିକି ପଡିବୁ। ସାଡା କହିଲା ପୋଖରୀ। ଭାଇ ଏଟା ହଉଛି ପୋଖରୀ ଭିତରେ ଗଙ୍ଗା ଜଳ। କିଟା କହ ତ? ପୋଖରୀ ଭିତରେ ଗଙ୍ଗା ଜଳ। ବାସ୍ କହିଦେ ପୋଖରୀ ଭିତରେ ଗଙ୍ଗା ଜଳ।